you. ଏବେ ପାଣିପାଗ ବିଭାଗର ଏକ ବଡ଼ ଖବର ସାମ୍ନାକୁ ଆସିଛି। ବର୍ତ୍ତମାନ ଯାହା ସୂଚନା ମିଳୁଛି କେନ୍ଦ୍ରର ପୂର୍ବାନୁମାନ ଅନୁଯାୟୀ ଏକ ନିମ୍ନ ଚାପରେଖା ସମୁଦ୍ର ପତନଠାରୁ 1.5 କିମି ଉଚ୍ଚତାରେ ଉତ୍ତର କୋଙ୍କଣରେ ସକ୍ରିୟ ରହିଛି, ଯାହାକି ଘୂର୍ଣ୍ଣିବଳୟ ଅଞ୍ଚଳରୁ ଝାଡ଼ଖଣ୍ଡ ପର୍ଯ୍ୟନ୍ତ ନିମ୍ନ ଚାପରେଖା ଲମ୍ବିଛି। ବାୟୁମଣ୍ଡଳ ମଧ୍ୟ ଏବଂ ଉପର ସ୍ତରରେ ପଶ୍ଚିମ ବାୟୁ ଏବଂ ନିମ୍ନ ଭାଗର ପୂର୍ବାଳ ବାୟୁ ସହିତ ସଂସ୍ପର୍ଶ ହେବା ଯୋଗୁଁ ପାରସ୍ପରିକ ପ୍ରକ୍ରିୟା ମଧ୍ୟ ସୃଷ୍ଟି ହୋଇଛି, ଯାହାଫଳରେ ବଙ୍ଗୋପସାଗର ମଧ୍ୟରେ ରାଜ୍ୟକୁ ପ୍ରବେଶ କରୁଥିବା ଜଳୀୟବାଷ୍ପ ଘୂର୍ଣ୍ଣିବାୟୁ ଯାହାର ପ୍ରଭାବରେ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବୃଷ୍ଟିପାତ ସହିତ ବର୍ଷା ହେବାର ସମ୍ଭାବନା ରହିଛି। ତେବେ କେଉଁ ସବୁ ଜିଲ୍ଲାରେ ପ୍ରବଳ ମାତ୍ରାରେ ବର୍ଷା ହେବ ସେ ନେଇ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ତେବେ କେଉଁ ଜିଲ୍ଲାକୁ କେତେ ବିପଦ ରହିଛି ସେ ନେଇ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା, କିନ୍ତୁ ତା ପୂର୍ବରୁ ସମସ୍ତଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ତା ସହିତ ଆପଣ ଯଦି ଆମ ଚ୍ୟାନେଲ ପାଇଁ ନୂଆ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଛନ୍ତି ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ପାଣିପାଗର ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ ଡେରି ନ କରି ବର୍ତ୍ତମାନ ଖବର ଉପରେ ନଜର ପକାଇବା। ନମସ୍କାର ଦର୍ଶକ ବନ୍ଧୁ, ଆଜିର ପାଣିପାଗ ଖବରରେ ଆପଣଙ୍କୁ ସ୍ୱାଗତ। ତେବେ ବର୍ତ୍ତମାନ ଯାହା ସୂଚନା ମିଳୁଛି ପଶ୍ଚିମା ଝଡ଼ ପ୍ରଭାବରେ ଆଜି ପଶ୍ଚିମ ଓଡ଼ିଶାରେ ପାଗ ମେଘୁଆ ରହିବା ସହିତ କିଛି ଅଞ୍ଚଳରେ ବର୍ଷା ମଧ୍ୟ ହୋଇଛି। ତେବେ ଗୋଟିଏରୁ ଦୁଇଟି ସ୍ଥାନରେ 20 ମିଲିମିଟରରୁ ଅଧିକ ବର୍ଷା ମଧ୍ୟ ରେକର୍ଡ କରାଯାଇଛି। ତେବେ ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ମଙ୍ଗଳବାର ଦିନ ସନ୍ଧ୍ୟାରୁ ବର୍ଷା ଆରମ୍ଭ ହୋଇଯାଇଛି। ତେବେ ଆଜି ମଧ୍ୟ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ତେବେ 3 ଦିନ ହେଲା ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଟିଟିଲାଗଡ଼, କଳାହାଣ୍ଡି ଏବଂ ହୀରାକୁଦ ଅଞ୍ଚଳରେ ଅଦିନିଆ ବର୍ଷା ଲାଗି ରହିଛି। ମଣ୍ଡିରେ ଥିବା ଚାଷୀଙ୍କ ଧାନ ମଧ୍ୟ ଭିଜିଛି। ବର୍ଷା ଦାଉରୁ ଧାନକୁ ରକ୍ଷା କରିବା ପାଇଁ ଚାଷୀ ମଧ୍ୟ ଜରିପାଲ ପକାଇଛନ୍ତି, ହେଲେ ଜରିପାଲ ଉପରେ ପାଣି ମଧ୍ୟ ଭରି ରହିଛି। ସେହିପରି କୁଆପଥର ମାଡ଼ରେ ପରିବା ଫସଲ ମଧ୍ୟ କିଛି ସ୍ଥାନରେ ନଷ୍ଟ ହୋଇଥିବା ଜଣାପଡ଼ିଛି। ତେବେ ଆଜି ଝାରସୁଗୁଡ଼ା ଜିଲ୍ଲାରେ ସର୍ବାଧିକ ବର୍ଷା 45.6 ମିଲିମିଟର ରେକର୍ଡ ହୋଇଥିବା ବେଳେ ବଲାଙ୍ଗୀରରେ 23 ମିଲିମିଟର, ସମ୍ବଲପୁରରେ 19.7 ମିଲିମିଟର ଏବଂ ହୀରାକୁଦରେ 17.2 ମିଲିମିଟର ବର୍ଷା ହୋଇଛି। ତେବେ ଅନୁଗୁଳ, କେଉଁଝର, ସୁନ୍ଦରଗଡ଼, ଭବାନୀପାଟଣା, ସୋନପୁର, ଦାରିଙ୍ଗବାଡ଼ି ଏବଂ ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ହୋଇଥିବା ନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ତେବେ କେନ୍ଦ୍ରର ପୂର୍ବାନୁମାନ ଅନୁଯାୟୀ ଏକ ନିମ୍ନ ଚାପରେଖା ସମୁଦ୍ର ପତନଠାରୁ 1.5 କିମି ଉଚ୍ଚତାରେ ମଧ୍ୟ ଉତ୍ତର କୋଙ୍କଣରେ ସକ୍ରିୟ ରହିଛି। ଘୂର୍ଣ୍ଣିବଳୟ ଅଞ୍ଚଳରୁ ଝାଡ଼ଖଣ୍ଡ ପର୍ଯ୍ୟନ୍ତ ନିମ୍ନ ଚାପରେଖା ଲମ୍ବିଛି। ବାୟୁମଣ୍ଡଳର ମଧ୍ୟ ଏବଂ ଉପର ସ୍ତର ପଶ୍ଚିମ ବାୟୁ ଏବଂ ନିମ୍ନଗାମୀର ବା ନିମ୍ନ ଭାଗର ପ୍ରବଳ ବାୟୁ ସହିତ ସଂସ୍ପର୍ଶ ହେବା ଯୋଗୁଁ ପାରସ୍ପରିକ ପ୍ରକ୍ରିୟା ମଧ୍ୟ ସୃଷ୍ଟି ହୋଇଛି। ତେବେ ବଙ୍ଗୋପସାଗର ମଧ୍ୟରୁ ରାଜ୍ୟକୁ ପ୍ରବେଶ କରୁଥିବା ଜଳୀୟବାଷ୍ପ ଯାହା ପୂର୍ଣ୍ଣବାୟୁ ପ୍ରଭାବରେ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବୃଷ୍ଟିପାତ ବୃଦ୍ଧି ପାଇବ ବୋଲି କୁହାଯାଉଛି। ଗୋଟିଏରୁ ଦୁଇଟି ସ୍ଥାନରେ ମଧ୍ୟ କୁଆପଥର ବର୍ଷାର ମଧ୍ୟ ସମ୍ଭାବନା ରହିଛି ଏବଂ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ ବୋଲି ମଧ୍ୟ କୁହାଯାଉଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ସୁନ୍ଦରଗଡ଼ ଏବଂ କନ୍ଧମାଳ ଜିଲ୍ଲାର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ ବୋଲି କୁହାଯାଉଛି। ଉପରୋକ୍ତ ଜିଲ୍ଲାଗୁଡ଼ିକୁ ପାଣିପାଗ ବିଭାଗ ପକ୍ଷରୁ ହଳଦିଆ ଚେତାବନୀ ବା ସତର୍କ ସୂଚନା ଜାରି କରାଯାଇଛି। ଅପରପକ୍ଷରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାତିର ତାପମାତ୍ରାରେ ବିଶେଷ ଭାବରେ ପରିବର୍ତ୍ତନ ହେବାର ମଧ୍ୟ ସମ୍ଭାବନା ନାହିଁ। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ପଶ୍ଚିମ ଓଡ଼ିଶାରେ ପାଗ ମେଘୁଆ ରହିଛି। 12ରୁ 15 ତାରିଖ ପର୍ଯ୍ୟନ୍ତ ସାରା ଓଡ଼ିଶାରେ ପାଗ ମେଘୁଆ ରହିବା ସହିତ ବର୍ଷା ମଧ୍ୟ ହେବ ବୋଲି କୁହାଯାଉଛି। ତେବେ ମଙ୍ଗଳବାରଠାରୁ ରାଜ୍ୟରେ ମଧ୍ୟକୁ ବଙ୍ଗୋପସାଗରରୁ ପବନ ମଧ୍ୟ ବହୁଛି। ବୁଧବାର ଦିନ ରାତିରେ ଅନେକ ସ୍ଥାନରେ ବର୍ଷା ମଧ୍ୟ ଜାରି ରହିଥିଲା। ବୁଧବାର ଦିନ ରାତିରେ ଅର୍ଥାତ୍ ଆଜି ରାତିରେ ମଧ୍ୟ ଅନେକ ସ୍ଥାନରେ ବର୍ଷା ମଧ୍ୟ ଜାରି ରହିବ ବୋଲି କୁହାଯାଉଛି। ତେବେ ଆସନ୍ତାକାଲି ଏବଂ 14 ତାରିଖ ପର୍ଯ୍ୟନ୍ତ ଅଧିକ ବର୍ଷା ହେବ ବୋଲି ମଧ୍ୟ କୁହାଯାଉଛି। ତେବେ 16ରୁ 19 ତାରିଖ ପାଗ ମୁଖ୍ୟତଃ ଶୁଖିଲା ରହିବ। 20 ଏବଂ 21 ତାରିଖରେ ପୁଣି ପାଗ ମେଘୁଆ ରହିବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଆପଣମାନେ ସତର୍କ ରୁହନ୍ତୁ। ତ ଏହା ଥିଲା ବର୍ତ୍ତମାନ ପାଣିପାଗ ବିଭାଗର ଲାଟେଷ୍ଟ ଅପଡେଟ୍ସ। ତ ଯଦି ଆପଣମାନେ ଆପଣଙ୍କ ଅଞ୍ଚଳର ପାଣିପାଗ ବିଭାଗର ସଠିକ୍ ସୂଚନା ଜାଣିବା ପାଇଁ ଚାହାନ୍ତି ତେବେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ପାଣିପାଗର ଲାଟେଷ୍ଟ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଡି ନ୍ୟୁଜ୍ ଓଡ଼ିଶା।